ପିଲାମାନେ ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସନସାଇନ୍ କ୍ଲାसेସ୍କୁ ସ୍ୱାଗତ। ପିଲାମାନେ କହିଲ ଦେଖି ଘଡ଼ଘଡ଼ି କେମିତି ଆଉ କାହିଁକି ସୃଷ୍ଟି ହୁଏ? ମନେ ରଖ ଆକାଶରେ ମେଘ ମଧ୍ୟରେ ସକାରାତ୍ମକ ଏମିତି ପଜିଟିଭ୍ ଓ ନକାରାତ୍ମକ ନେଗେଟିଭ୍ ବିଦ୍ୟୁତ୍ ଚାର୍ଜ ଜମା ହୁଏ। ଚାର୍ଜର ତାରତମ୍ୟ ବେଶୀ ହେଲେ ଏହି ଶକ୍ତି ଜୋରରେ ବା ଶୀଘ୍ର ଗରମ କରିଦିଏ, ଯାହାଫଳରେ ବାୟୁ ବିସ୍ତାର ଘଟେ। ଏହାପରେ ଏକ ପ୍ରବଳ ଚକ୍ରବାତ ସବ୍ ୱେଭ୍ ବୋଲି କହିଥାଉ, ସବ୍ ୱେଭ୍ ତିଆରି ହୁଏ, ଯାହା ଧ୍ୱନି ଭାବରେ ବାୟୁ ମାଧ୍ୟମରେ ପ୍ରସାର ହୋଇ ଆମ ପାଖରେ ପହଞ୍ଚିଥାଏ। ବଜ୍ରପାତ ହେବା ସମୟରେ ଆଲୋକ ଦ୍ରୁତ ଗତିରେ ଯାଏ, ତେବେ ଧ୍ୱନି ପହଞ୍ଚିବାକୁ କିଛି ସମୟ ଲାଗେ। ମନେ ରଖିଥାଅ, ବଜ୍ରପାତ ବେଳେ ବଜ୍ର ଖୁବ୍ ଉଚ୍ଚ ତାପ ଉତ୍ପାଦନ କରେ। ବଜ୍ରପାତର ତାପ ଖୁବ୍ ବେଶୀ, ପ୍ରାୟ 30,000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇପାରେ। ଏହି ଗରମ ବାୟୁ ତେଜ ଭାବରେ ବିସ୍ତାର ହୋଇ ଏକ ପ୍ରବଳ ବାଙ୍ଗ ଧ୍ୱନି ଉତ୍ପନ୍ନ ହୁଏ। ଏହି ତୀବ୍ର ବିସ୍ତାର ଏକ ଧକ୍କା ଚାପ, ଯାହାକୁ ଆମେ ସକ୍ ୱେଭ୍ ବୋଲି କହିଥାଉ, ସୃଷ୍ଟି ହୁଏ। ଏହି ଧ୍ୱନି ତେଣୁ ପ୍ରଥମେ ଆମେ ବଜ୍ରପାତ ଦେଖୁ, ପରେ ଘଡ଼ଘଡ଼ି ଶୁଣୁ, କାରଣ ଆଲୋକ ଧ୍ୱନିଠାରୁ ଅଧିକ ଦ୍ରୁତ। ଯେମିତି ବେଲୁନ୍କୁ ଜୋରରେ ବୁଲେଇ ଯଦି ଫଟାଇଦେବା ତେଣୁ କ'ଣ ଧଡ଼ା କିରି ଶବ୍ଦ ହେବ, କାହିଁକି ନା ବାୟୁ ବିସ୍ତାର ହୁଏ। ସେହିପରି ବଜ୍ରପାତ ସମୟରେ ବାୟୁ ଝଟକାରେ ବିସ୍ତାର ହୋଇ ଘଡ଼ଘଡ଼ି ସୃଷ୍ଟି ହୁଏ। ଏମିତି ସାଇନ୍ସ ଫ୍ୟାକ୍ଟସ୍ ପାଇଁ ଫଲୋ କରନ୍ତୁ। ଆମ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।